କଥା କଥାରେ ସେ ତାଳି ମାରିଦିଏ, ମଥାରେ ସିନ୍ଦୁର ଲଗାଏ, ହାତରେ ଶଙ୍ଖା ମଧ୍ୟ ପିନ୍ଧେ ଏବଂ ଦେହରେ ଶାଢ଼ୀ ଗୁଡ଼େଇ ଦିଏ। ବାସ୍, ଏଥିପାଇଁ ବୋଧେ ସମାଜ ତାକୁ ଅଲଗା ଦୃଷ୍ଟିରେ ଦେଖିଥିଲା। ନାମକରଣରେ ତାକୁ କିନ୍ନର ଛକା ବୋଲି କହିଥିଲା, ଯାହା ପାଇଁ ସେ ଆତ୍ମହତ୍ୟା କରିନେଲା। ସେ କେବେ ବିଶ୍ୱାସ କରିନଥିଲା ନିଜ ଭିତରେ ତାକୁ ଏତେ କଷ୍ଟ ସବୁ ସହିବାକୁ ପଡ଼ିବ। ଯେଉଁ ମା ପେଟରୁ ଆମେମାନେ ଜନ୍ମ, ଠିକ ସେଇ ମା ପେଟରୁ ସେ ବି ଦିନେ ଜନ୍ମ ନେଇଥିଲା। ତେବେ ଆମେମାନେ ଏଠି ସମ୍ମାନିତ ଆଉ ସେ କାହିଁକି ପୀଡ଼ିତା? ବାରମ୍ବାର ପ୍ରତିଥର ଏ ସମାଜ ପାଖରୁ ସାଉଣ୍ଡ ଥିଲା କେବଳ ଅସମ୍ମାନ, ଘୃଣା, ହିଂସା ଓ ନୀଚ ଦୃଷ୍ଟି। କାହିଁକି ସେ ଶିକାର ହୋଇଥିଲା ସେଇ କଥା ସବୁରେ, ଅନ୍ୟର ଯନ୍ତ୍ରଣାର ବାହୁବନ୍ଧନ? ଆମ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖିତ ଅଛି ଯେ ତୃତୀୟ ଲିଙ୍ଗୀ ମଣିଷମାନେ ଏ ସମାଜରେ ବସବାସ କରିପାରିବେ ନାହିଁ? ମୁଁ ଆଜି ସେଇ ମଣିଷମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯେଉଁମାନେ କିନ୍ନର ଛକା କହି ସେ ଜାତିମାନଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି। ଯଦି ସମାଜରେ କିନ୍ନରମାନେ ରହିବା ଅଶୁଭ, ତେବେ ମହାଦେବ ଓ ମାତା ପାର୍ବତୀଙ୍କ ମିଶ୍ରିତ ରୂପକୁ ଅର୍ଦ୍ଧ ନାଗେଶ୍ୱର ଓ ଅର୍ଦ୍ଧ ନାଗେଶ୍ୱରୀ ଭାବେ ଆମେ କିପରି ପୂଜା କରିପାରୁଛନ୍ତି?